ସାଙ୍ଗମାନେ, ଆଜି ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ଗାଁରୁ ମୋ ଭାଇମାନେ ଆସିଥିଲେ ଆଉ କହିଲେ ଟିକେ ମାଛ ଦେଖିବେ ବୋଲିକି। ଆଉ ମୁଁ ମାଛ ଦେଖାଉଥିଲି ତାଙ୍କୁ ଜାଲ ପକେଇକି ସାଇଜ୍ କ'ଣ ହେଇଛି। ଆଉ ସେ ମାଛ ଜାଲ ପକାଉଛୁ, ଟିକେ ମାଛ ମାଡ଼ ଦେନେ ଜାଲ ତାଙ୍କର ନାଳ ଅଂଶ ଛାଡ଼େ, ଟିକେ ଭଲ ଗ୍ରୋଥ୍ ହୁଅନ୍ତି। ଆଉ ଆଉ ଆଜି ଦେଖାଉଛି, ଦେଖନ୍ତୁ ଜାଲ ପକେଇକି ସାଇଜ୍ କେମିତି ହେଇଛି ମାଛଙ୍କର। କି କି ମାଛ ଛାଡ଼ିଛୁ କହ? ମାଛ ଛଡ଼ା ହେଇଛି ରୂପଚାନ୍ଦି, ରୋହି, ଚାଇନା କରାଣ୍ଡି ଛଡ଼ା ହେଇଛି। ଆଉ ଦେଖନ୍ତୁ ମାଛ, ଦେଖନ୍ତୁ ମାଛ କାଢ଼ୁଛି ମୁଁ, ଆଉ ମୋ ଭାଇମାନେ ବି ଦେଖୁଛନ୍ତି। ଦେଖିକି ଏବେ ନଈକି ଛାଡ଼ିଦେମୁ। ଖାଲି ସାଇଜ୍ଟା ଦେଖୁଥିନୁ। ରୂପଚାନ୍ଦି ଏଇଟା, ଏଇଟା କରାଣ୍ଡି। ନାଲି ଯେଉଁ ଚିହ୍ନଟା ସେଇଟା ରୂପଚାନ୍ଦି, ଆଉ ଏଇଟା କରାଣ୍ଡି। ଆଉ ଆଣିଥିନୁ ଇଞ୍ଚିଏ ସାଇଜ୍ର ଆଣିଥିନୁ, 2-3 ମାସ ହେଲାଣି, ଏତିକି ଏତି ବଡ଼ ସାଇଜ୍ ହେଇଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖୁସି ହେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ଭିଡ଼ିଓ, ମୋ ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ରୂପଚାନ୍ଦି ପକେଇନୁ। ଚାରିଟା ବେଳ ସମୟ ମାଛ ଧରିଥିଲୁ, ଖାଇବାକୁ ଦେଲେ ମାଛ। ଏ ସମାନ 4ଟା ଟାଇମ୍ରେ ପକେଇଥିନି ଆଉ ଦେଖାଉଥିନି ଆମ ଭାଇମାନଙ୍କୁ ମାଛ ଗୁଡ଼ାକ। ଆମ ଭାଇମାନେ ଭାରି ଖୁସି ହେଲେ ଗାଁରୁ ଆସିକି। ଆଉ